ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିଦ୍ୟା ଓର୍ଫ ସିଦ୍ଧି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆଉ ମୋ ଶାଶୁ ମିଶିକି ଗୁଡ଼ ଆରିସା ପିଠା ବନେଇଛୁ। ଏଇଟା ବହୁତ ସିମ୍ପଲ୍ ଆଉ ସରଳ ଉପାୟରେ ବନା ହେଇଛି। ଆମେ ପ୍ରଥମେ ହାଫ୍ କେଜି ଚାଉଳ, 250 ଗ୍ରାମ ଗୁଡ଼ ଏବଂ 50 ଗ୍ରାମ ରାଶି ନେଇକି ବନେଇବା। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ପ୍ରଥମେ ଅଧା ଗିନା ପାଣି ଦେବା। ପାଣି ଫୁଟିଲେ ଗୁଡ଼ ପକାଇବା। ଏବେ ପାଣି ଫୁଟିଲା ପରେ ଗୁଡ଼ ପକାଇବା। ମିଡ଼ିୟମରେ ଜାଳ ରଖି ଗୁଡ଼ଟିକୁ ଭଲ ଭାବରେ ଗୋଳାଇବା, ଯେମିତିକି ବିଣ୍ଡା ନ ରୁହେ। ଗୁଡ଼ ସିଝିଲା ପରେ ଗିନାରେ ଟିକେ ଥଣ୍ଡା ପାଣି ରଖି ମଝିରେ ମଝିରେ ଚେକ୍ କରୁଥିବେ ଠିକରେ ହେଲାଣି ନା ନା। ଗୁଡ଼ ପାଗ ଟିକେ ଅଠା ଆକାରରେ ଆସିବ ସିଝିଗଲା ପରେ। ଏଇ ଦେଖନ୍ତୁ, ଏବେ ଆମର ଗୁଡ଼ ଠିକ ଭାବରେ ଅଠା ଆକାରକୁ ଆସିଗଲାଣି। ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଲେମ୍ବୁ ପକାଇଲେ ଗୁଡ଼ଟି ଭଲ ଭାବରେ ହେଇଥାଏ। ଏବେ ଆମେ କଡ଼େଇଟାକୁ ତଳକୁ ଓହ୍ଲେଇକି ସେଥିରେ ଟିକିଏ ଚାଉଳ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ନେଇଥିବା ହାଫ୍ କେଜି ଚାଉଳକୁ ଗୁଣ୍ଡ କରିଦେବା। ଏମିତି ଗୁଣ୍ଡ କରିବେ ଯେମିତିକି ସମ୍ପୂର୍ଣ୍ଣ ଭାବରେ ଚିକଣ ନ ରହି ଟିକିଏ ଖଦଡ଼ା ରହିବ। ଏମିତି କଲେ ଆରିସା ପିଠାଟି ଭଲ ଭାବରେ ଜନ୍ତି ହେଇଯିବ। ଏବେ ଆମେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇ ଭଲସେ ଘାଣ୍ଟିବା, ଯେମିତିକି ଲମ୍ସ ନ ଆସେ, ଏବଂ ପାଗକୁ ଏମିତି କରିବେ ଯେମିତିକି ପାଣିଆ ହେବ ନାହିଁ କି ପୁରା ଶୁଖିଲା ହେବ ନାହିଁ। ଏବେ ଆମର ଆରିସା ଜନ୍ତୁଣୀ ରେଡି ହୋଇଗଲା। ଏବେ ପ୍ରଥମେ କଡ଼େଇ ବସେଇ ହାଫ୍ ଲିଟର ରିଫାଇନ୍ ତେଲ ପକାଇବା ଏବଂ ହାଇ ଫ୍ଲେମ୍ରେ ରଖି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହୋଇଗଲା ଏବଂ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆରିସା ପିଠା ଗଢ଼ିବା। ମନେ ରଖନ୍ତୁ, ଗୋଟେ ପିଠା ହୋଇସାରିଲା ପରେ ହିଁ ଆମେ ଆଉ ଗୋଟେ ପିଠା ପକାଇବା। ପ୍ରଥମେ ଅଳ୍ପ ଆରିସା ଜନ୍ତୁଣୀ ନେଇ ହାତରେ ଟିକେ ତେଲ ଦେଇ କିମ୍ବା କଦଳୀ ପତ୍ରରେ ଅଳ୍ପ ତେଲ ଲଗେଇ ଏହିପରି ଭାବରେ ତାର ସେପ୍ ଦେବା, ଯେମିତିକି ଆମେ ଦେଇଛେ। ଟିକେ ଆଗପଟେ ଏବଂ ପଛପଟେ ରାଶି ଲଗାଇବା ଏବଂ ଏବେ ପିଠାଟାକୁ ଛାଣିବା। ଭଲସେ ଆଗପଟେ ଏବଂ ପଛପଟେ ଛାଣିକି କାଢ଼ିଦେବା, ଯେମିତିକି ଆମେ କରୁଛେ। ଏବେ ଆମର ଆରିସା ପିଠା ବନିଗଲା। ପ୍ରସ୍ତୁତ ହୋଇଗଲା ଆମର ଗୁଡ଼ ଆରିସା ପିଠା। ଏବେ ଆମେ ଆଉ 2-3ଟା ଆରିସା ପିଠା ଭଲସେ ଜନ୍ତି ଦେବା ଏବଂ ତାକୁ ଭଲସେ ଛାଣିବା। ଆଉ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ହାଇ ଫ୍ଲେମ୍ରେ ଛାଣିଦେବେ ତାହେଲେ ପିଠାଟି ପୋଡ଼ିଯିବ। ଏହିପରି ଭାବରେ ଆପଣମାନେ ମଧ୍ୟ ଘରେ ସିମ୍ପଲ୍ ଏବଂ ସରଳ ଉପାୟରେ ବନାନ୍ତୁ ଏବଂ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।